ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣ ସମସ୍ତେ? I Hope କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମେ ବନେଇବା କଖାରୁ ଫୁଲର ବଡ଼ା। ତ ମୋତେ ଏଇଟା ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଆପଣମାନେ ଯଦି ନୂଆ କରି ମୋ ଚ୍ୟାନେଲକୁ ଦେଖୁଥାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ଦେଖନ୍ତୁ, ଫୁଲ ଗୁଡ଼ାକ ମୁଁ ଏମିତି ତୋଳି ଦେଉଛି। ଛୋଟ କଖାରୁ ହେଇଥିଲା, ମୁଁ ଦେଖାଉଛି ଆପଣମାନଙ୍କୁ। ପ୍ରସ୍ତୁତ କରିବା, ମୁଁ ଚାଉଳକୁ ସୋକ୍ କରି ରଖିଥିଲି ପ୍ରାୟ 2 ଘଣ୍ଟା ଆଗରୁ। ସେଥିରେ ମୁଁ ଗୋଟେ ଶୁଖିଲା ଲଙ୍କା, ଚାରୋଟି ଶୁଖିଲା ଲଙ୍କା ନେଇଛି। ଆପଣଙ୍କର ଆପଣ ରାଗ ଯେତିକି ଖାଆନ୍ତି, ସେତିକି ହିସାବରେ ଲଙ୍କା ନେବେ। ତ ଆମେ ବହୁତ ଟିକେ ରାଗ ଖାଉ, ତ ସେଥିପାଇଁ ମୁଁ ଚାରିଟା ଲଙ୍କା ନେଇଛି। ତାକୁ ଶିଳପୁଆରେ ଭଲସେ ପେଷ୍ଟ କରି ନେଉଛି, ଚାଉଳ ଆଉ ଶୁଖିଲା ଲଙ୍କା ଲଙ୍କାର ସରି। ତ ମୁଁ ଅଦା ରସୁଣ ପେଷ୍ଟ ଅଲଗା ରଖିଛି, ତ ସେଥିପାଇଁ ମୁଁ ଅଦା ରସୁଣ ଏଠି ବାଟୁନି। ଆପଣଙ୍କ ପାଖରେ ଯଦି ଅଦା ରସୁଣ, ଆପଣ ଏହି ସମୟରେ ବାଟି ପାରିବେ ସାଙ୍ଗରେ ମିଶାଇକି। ତ ମୁଁ ଆକୁ ଭଲସେ ବାଟି ନିଏ। ମୁଁ ବାଟି ନେଇଛି ସବୁତିକ। ଏବେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଦେଉଛି ଗୋଟେ ଚାମଚ, ଆଉ ସେଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ତ ମୁଁ ବାଟି ଦେଇଛି, ତ ମୁଁ ସେଥିରେ ଟିକେ ଲୁଣ ଦେବି। ଲୁଣ ଆଉ ହଳଦୀ ଦେଇକି ଭଲସେ ଗୋଳେଇ ନେବି। ଏ ଫୁଲ ଗୁଡ଼ିକ ମୁଁ ପାଣିରେ ଘଣ୍ଟେ, ଘଣ୍ଟେ ନୁହେଁ, ଅଧଘଣ୍ଟେ ହେଲା ଭିଜେଇକି ରଖିଛି। ତା ଭିତରେ ଯଦି କିଛି କୀଡ଼ା ମକୋଡ଼ା ଥିବେ, ବାହାରି ଯିବେ। ମୁଁ ତାକୁ ପାଣିରୁ ଅଲଗା କରିକି ଭଲସେ ଚୁପୁଡ଼ି ନେବି। ତାପରେ ସେଥିରେ ମୁଁ ଅଧଘଣ୍ଟେ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ରଖିଲା ଭଳିଆ ତାକୁ ଅଧଘଣ୍ଟେ ରଖିଦେବି। କଡ଼େଇ ବସେଇ ଦେଇଛି, କଡ଼େଇରେ ତେଲ ଟିକେ ଦେଇଛି। ଦେଖନ୍ତୁ, ଏତିକି ତେଲ ନେଇଛି ନା, ସେଥିରୁ କେତେ ତେଲ ଆହୁରି ବଳିବ। ତ ମୁଁ ଗୋଟିଏ ଗୋଟିଏ ଫୁଲ ଏମିତି କରି ବୁଡ଼େଇ ବୁଡ଼େଇ ସେଥିରେ ପକେଇଦେବି। ବହୁତ ସିମ୍ପଲ୍ ରେସିପି। ଆପଣମାନଙ୍କୁ ତ ଏଇଟା ଆସୁଥିବ, କିନ୍ତୁ ମୁଁ ଟିକେ ଏମିତି ବନଉଥିଲି, ତ ଭାବିଲି ଟିକେ ଆପଣମାନଙ୍କୁ ଦେଖେଇ ଦିଏ। ଆଉ ମୋ ଚୁଲି ରୋଷେଇ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଏମିତି ଓଲଟ ପାଲଟ କରିଦେବା ଆମେ ବଡ଼ାଟାକୁ। ଆକୁ ପିଠଉ ବି କେହି କେହି ଜଣ କହିଥାନ୍ତି, କିନ୍ତୁ ଆମେମାନେ ବଡ଼ା କହୁଛୁ। ଆକୁ ପିଠଉ ବି କୁହାଯାଏ। ତ ଏମିତି କରି ମୁଁ ତାକୁ ଖୋଲିଦେଲି। ଏବେ ସେ ଚାଉଳ ଟିକେ ବଳିଥିଲା, ତାକୁ ବି ଏମିତି ବଡ଼ା କରିଦେବି। ଦେଖନ୍ତୁ, ଏତିକି ଟିକେ ଚାଉଳ ବଳିଥିଲା, ତାକୁ ମୁଁ ୟୁଜ୍ କରିଦେଉଛି, ଫୋପାଡ଼ିବିନି। ଏମିତି ଦେଖନ୍ତୁ, ବନେଇଦେଲି। ଇଏ ହେଉଛି ମୋର ଆଜିର ଗୋଟେ ଛୋଟ ରୋଷେଇର ଭିଡ଼ିଓ। ଆପଣମାନଙ୍କୁ ଯଦି ଏଇଟା ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ମିଶିବା ମୋର ଆଉ ଏକ ନୂଆ ଭିଡ଼ିଓ ସହିତ। ଏଥି ପର୍ଯ୍ୟନ୍ତ bye bye, thanks for watching. Jay Jagannath. Love you all guys. Please like.